ଇବ୍ ନଦୀରୁ ବାଲି ଚୋରାଚାଲାଣ ଅଭିଯୋଗରେ ଚାରି ଗିରଫ। ସୁନ୍ଦରଗଡ଼ ଇବ୍ ନଦୀର ଅଣ ଲଘୁ ଖଣି ଅଞ୍ଚଳ ଅମଲିପାଲି ଓ ଅମଲିପାଲି ଟୁରୁ ବେଆଇନ ବାଲି ଚାଲାଣ କରୁଥିବା ବେଳେ ଚଢ଼ଉ ହୋଇଥିଲା। ଘଟଣାସ୍ଥଳରୁ ଗୋଟିଏ ଜେସିବି ଓ ବାଲି ବୋଝେଇ ହାଇୱାକୁ ଟାଉନ ଥାନା ପୁଲିସ ଜବତ କରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ସ୍ଥାନରୁ ନିୟମିତ ଭାବେ ବାଲି ଚୋରାଚାଲାଣ ହେଉଥିବା ନେଇ ସୁନ୍ଦରଗଡ଼ ସଦର ତହସିଲଦାର ପୁଷ୍ପକ ପ୍ରଧାନ ଟାଉନ ପୁଲିସ ସହ ଘଟଣାସ୍ଥଳକୁ ଯାଇ ଚଢ଼ାଉ କରିଥିଲେ। ଜବତ ବାଲିର ମୂଲ୍ୟ 32,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି।